ଏଟା ଅତ୍ୟନ୍ତ ଲୋମହର୍ଷକାରୀ କଥା ଏବଂ ଓଡ଼ିଶା ପାଇଁକି ଅତ୍ୟନ୍ତ ଲଜ୍ଜାଜନକ କଥା ଯେ ଯେଉଁମାନେ ଲୋକଙ୍କ ସୁରକ୍ଷା ପାଇଁ ରହିଛନ୍ତି, ଯେଉଁ ବ୍ୟବସ୍ଥା ଲୋକଙ୍କୁ ସୁରକ୍ଷା ଦେବା ପାଇଁ ରହିଛି, ସେ ବ୍ୟବସ୍ଥା ହିଁ ନିର୍ଯାତନା ଦେଉଛି। ଓଡ଼ିଶାର ଜଣେ DIGଙ୍କ ପରିବାର ଦ୍ୱାରା ନିର୍ଯାତିତ ହୋଇ ଜଣେ ମହିଳା ହୋମଗାର୍ଡ ଆତ୍ମହତ୍ୟା ଉଦ୍ୟମ କଲେ ଏବଂ ଟ୍ରେନ୍ ସାମ୍ନାରେ ପଡ଼ି ଦୁଇଟି ଗୋଡ଼ ହରେଇବାର ଯେଉଁ ଦୃଶ୍ୟ ଆଜି ଆମେ ସବୁ ଗଣମାଧ୍ୟମରେ ଦେଖୁଛେ, ଏଇଟା ମନକୁ ଅତ୍ୟନ୍ତ ବିଚଳିତ କରିଛି ଏବଂ ମୋତେ ଲାଗୁଛି ଯେ ଓଡ଼ିଶା କେଉଁ ଦିଗରେ ଯାଉଛି, ଆମେ କୁଆଡ଼େ ଯାଉଛେ, ଆମେ ସିଭିଲାଇଜଡ଼ ହେଉଛେ କି ଆହୁରି ମାନେ ଆଦିମ କାଳକୁ ଫେରି ଯାଉଛେ। ଆଜିକା ଦିନରେ ଏଭଳି ଘଟଣା କେବେ ବି ଗ୍ରହଣୀୟ ନୁହେଁ, ୟାର ଘୋର ନିନ୍ଦା ମୁଁ କରୁଛି ଏବଂ ଯେଉଁମାନେ ୟା ପଛରେ ଅଛନ୍ତି ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ରହିଛି, ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେବାର ଆବଶ୍ୟକତା ରହିଛି ଏବଂ କଠୋରରୁ କଠୋର ଦଣ୍ଡ ବିଧାନ କରିବାର ଆବଶ୍ୟକତା ରହିଛି, ଯେଉଁଥିରେ ଏଭଳି ଘଟଣା ଆଉ କେବେ ବି ଘଟିବ ନାହିଁ ଏଭଳି ଗୋଟେ ମେସେଜ୍ ମଧ୍ୟ ସମାଜକୁ ଯିବାର ଆବଶ୍ୟକତା ରହିଛି। ଏମିତି କାର୍ଯ୍ୟାନୁଷ୍ଠାନ ଯେଉଁଟା ଗୋଟେ ଡିଟରେଣ୍ଟ ଭଳିଆ ଆକ୍ଟ କରିବ ଏବଂ ଆଉ କେହି କେବେ ସାହସ କରିବେନି ଯେ ତାଙ୍କ ତଳେ କାର୍ଯ୍ୟରତ କର୍ମଚାରୀମାନଙ୍କୁ, ତାଙ୍କ ସହିତ କାମ କରୁଥିବା ଲୋକମାନଙ୍କୁ, ତାଙ୍କ ସହଯୋଗୀମାନଙ୍କୁ ଏଭଳି ଅମାନବିକ ବ୍ୟବହାର କରିବା ଆଗରୁ 50 ଥର ମଣିଷ ଭାବିବ।